ହଗୁରା ଆଜି ପୁଣି ବହୁଛି ନା? କହିଲି କଥା ମାନେ, ତୁ ମୋ କୌଣସି ଗୋଟିଏ କଥା ମାନିଲୁନି। ଏବେ ଅଖା ଧଉଥା ଗୁଣ ଗାଉଥା। ତୁ କଣ ଜାଣିନୁ? ତତେ କଣ କହିନି? କିନ୍ତୁ ତୁ କୁକୁର ଲାଙ୍ଗୁଡ଼ ବଙ୍କା, କେବେ ବି ସିଧା ହବନି। ଦୁର୍ଜନ ଅଙ୍ଗାରକୁ ଥଣ୍ଡା ବେଳେ ଧରିଲେ ହାତ କଳା ହେଇଯାଏ, ତାତିଲା ବେଳେ ଧରିଲେ ହାତ ପୋଡ଼ିଯାଏ। ପଙ୍କ ଯେକୌଣସି ଅବସ୍ଥାରେ ଥିଲେ ବି, ସେଥିରେ ପଦ୍ମ ଫୁଟିଥିଲେ ବି ପଙ୍କ ଗନ୍ଧେଇବ। ଜାଣିନୁ? ତୁ ତୋ ସାଙ୍ଗମାନଙ୍କ ସହ ମିଶୁଛୁ, ସେମାନେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ତାଙ୍କର ଆଚାର ବ୍ୟବହାର, ରୀତି ନୀତି, ଚାଲି ଚଳନ, ତୁ କ'ଣ ଜାଣିନୁ? ତାଙ୍କ କଥା ମାନି ତୁ ତୋ ସ୍ୱାସ୍ଥ୍ୟର ଯତ୍ନ ନେଉନୁ। ଏବେ ତୋର ବୋଇବନି କ'ଣ ମୋର ବୋଇବ? କେତେ କହିଲେଣି, ଖାଲି ପେଟରେ ଜଳ, ଭରା ପେଟରେ ଫଳ, ତେବେ ହୋଇବ ବଳ, ନିୟମ ମାନ ଚଞ୍ଚଳ। ଆଉଥରେ ମନେ ରଖ, ଖାଲି ପେଟରେ ଜଳ, ଭରା ପେଟରେ ଫଳ, ନିୟମ ମାନ ଚଞ୍ଚଳ, ନିଶ୍ଚୟ ହୋଇବ ବଳ। ତୁ କିନ୍ତୁ ଖାଲି ପେଟରେ ଫଳ ଖାଉଛୁ, ଆଉ ଖାଇସାରିକି ଢେର ପାଣି ପିଉଛୁ। ତତେ ମୁଁ କହିନି, ଭୋଜନେ ଚାମୃତଂ ବାରି, ଖାଉଥିବୁ ପିଉଥିବୁ, ତେବେ ଖାଦ୍ୟ ଆଉ ଜଳ ମିଶିକି ଗର୍ଭକୁ ଯିବ, ଜଠର ଶାନ୍ତ ହବ। ଖାଇସାରି ଆଦୌ ପିଇବୁନି, ବାରମ୍ବାର କହିଛି। ତୁ କିନ୍ତୁ ଖାଇସାରି ପିଇବୁ। ନୀତିବାଣୀ କ'ଣ ଅଛି? ଭୋଜନାନ୍ତେ ବିଷଂ ଭବେତ୍, ଖାଇସାରି ପାଣି ପିଇଲେ ତା ବିଷ ହେଇଯାଏ। ଅଜୀର୍ଣ୍ଣେ ଭେଷଜଂ ବାରି, ଅଜୀର୍ଣ୍ଣ ସମୟରେ ପାଣି ହେଉଛି ଔଷଧ। ଜୀର୍ଣ୍ଣେ ବାରି ବଳପ୍ରଦମ୍, ଭୋକ ଆରମ୍ଭ ହେଲା, ଖାଦ୍ୟ ନୁହଁ ଜଳପାନ କର। ତୁ ପେଟ ଦାୟିତ୍ୱ ନେଉନୁ, ସେଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଛୁ। ଅନ୍ତେ ତିକ୍ତ ଦନ୍ତେ ଲୁଣ, ସପ୍ତାହକୁ ଥରେ ହେଲେ ଲିମ୍ବ ପାଣି ଫୁଟେଇକିରି ପିଇ। ଅନ୍ତେ ତିକ୍ତ, ଭିତରକୁ ପିତା ଯିବା ଉଚିତ। ଖାଇସାରିବୁ, କ'ଣ ଖାଦ୍ୟ ଖାଇଲୁ ଦାନ୍ତ ଜାଣିନି, ଲୁଣ ଟିକେ ଦେଇଦେଲେ ଖାଇସାରି ଦାନ୍ତ ମୂଳରେ ଥିବା ସମସ୍ତ ବିଷାକ୍ତ ଜୀବାଣୁ ମରିଯାଆନ୍ତି। ପେଟ ପୁରିବ 3 କୋଣ, ଭରା ପେଟ ଖାଇବୁନି କେବେ, ବାରମ୍ବାର କହୁଛି, କିନ୍ତୁ ତଣ୍ଟି ବନ୍ଦ ଗିଳୁଛୁ, ଯେମିତି ଔଷଧ ଖାଇବାକୁ ଜାଗା ନଥିବ। କିନ୍ତୁ ଶାସ୍ତ୍ର କହିଲା ପେଟକୁ 4 ଭାଗ କରିଦେବ, 3 ଭାଗ ଖାଇବ, ଆଉ ଟିକେ ଭୋକ ହେଉଥିବ। ତେବେ ସିନା ସ୍ୱାସ୍ଥ୍ୟ ନିୟମ ପାଳନ କରିବୁ। ସ୍ୱାସ୍ଥ୍ୟ ନିୟମ ପାଳନ କଲେ ଦେହ ଠିକ୍ ରହିବ। କିଛି ପାଳନ କରୁନୁ, ସବୁ ସମୟରେ ଦୁଷ୍ଟାମି କରୁଛୁ, ଜିଦ୍ଦି କରୁଛୁ, ଅଝଟ କରୁଛୁ, ଯା ତା ପାଉଛୁ ଗିଳି ଦେଉଛୁ। ଏପରିକି ହାତ ନ ଧୋଇ, ମୁହଁ ନ ଧୋଇ ଖାଉଛୁ। ତତେ ମୁଁ କହିନଥିଲି, ଗିଳିବା ପୂର୍ବରୁ ଆଗେ ପାଦ ଧୋଇବୁ, ହାତ ଧୁଅ ନ ଧୁଅ। ପାଦ ଓଦା ପାଦରେ ଖାଇଲେ ଆମର ଯେଉଁ ଅଛି ଯକୃତ ମାନେ ଲିଭର, ସେ ଫଙ୍କସନ୍ ହୁଏ, କାର୍ଯ୍ୟକାରୀ ହୁଏ, କିନ୍ତୁ ପିତ୍ତରସରେ ଜୀର୍ଣ୍ଣ ଠିକ୍ ଭାବରେ ହୁଏ। ତୁ କିନ୍ତୁ ଦାଣ୍ଡରୁ ପଳେଇ ଆସିବୁ, ବାସ୍ ବୋଉ ଦେ ଦେ, ଏଗୁଡ଼ା କ'ଣ ଛୋଟ ପିଲା ହେଇଛୁ? ତୋ ମୁଣ୍ଡକୁ ହାତ ପାଇଲାଣି, ରାତି ପାଇଲେ ଆମେ ତୋର ବାହାଘର କରିବୁ, ବଡ଼ ପିଲା ହେଲୁଣି, କଲେଜ ପାଠ ସରିଲାଣି, ତଥାପି ଔଦ୍ଧତ୍ୟ ଦେଖିନି ଏ ବୟସରେ କାହାର ବହୁଛି। ଏବେ ଅଖା ଧଉଥା ଗୁଣ ଗାଉଥା।